ଶୁଣନ୍ତୁ, ସିଏ ଶିମିଳି ପାଳିରେ ନିଆଁ ଲାଗିବା ଆରମ୍ଭରୁ ବିଭାଗୀୟ ଦାୟିତ୍ୱରେ ଥିବା ବିଭାଗୀୟ ଅଫିସର ମାନଙ୍କର ଦାୟିତ୍ୱହୀନତା ପ୍ରକାଶ ପାଇଛି। ମୁଁ ବାର ବାର ସେଇ କଥା ହିଁ କହିଛି। ତ ସରକାର ତାକୁ ନିଜ ସ୍କ୍ରିନ୍ ସେଭ୍ କରିବା ପାଇଁ ବିଭିନ୍ନ ରକମ କହୁଛନ୍ତି, ଲାଗିନି ଲାଗିନି, ତାହେଲେ ଓଡ୍ରାଫ ଯାଉଛି କାହିଁକି, ଏସପି ପୋଲିସ ପଠଉଛନ୍ତି କାହିଁକି। ତେଣୁ ଏଗୁଡାକ ସବୁ ମିଛ କଥା। ନିଆଁ କୋର୍ ଏରିଆରେ ପ୍ରଚୁର ମାତ୍ରାରେ ଲାଗିଛି, ଆଉ ଆଜି ତାର ନମୁନା ବି ମିଳିଛି। ଯୋଉ ଜସିପୁର ପାଖରେ ଯୋଉ ହରିଣଟା ଦୌଡି ଆସିକି ନିଆଁ ଇଏ ଦାଉରୁ ବଞ୍ଚିବା ପାଇଁ ଜଣକା ଘରେ ପଶିଗଲା, ସେଟା ସାଫିସିଏଣ୍ଟ ଆଜ୍ଞା। ବର୍ତ୍ତମାନ ଅବସ୍ଥାରେ। ଶିକାରୀ ଆଉ ଏଇ ନିଆଁ ଦୁଇଟି ଯାକ ବର୍ତ୍ତମାନ ଶିମିଳିପାଳକୁ ପୁରା ମାତ୍ରାରେ ଘେରି ରଖିଛି, ଆଉ ବିଭାଗୀୟ ଦାୟିତ୍ୱରେ ଥିବା ଏଥିପାଇଁ ବିଭାଗୀୟ କେବଳ ଅଫିସର ଅଫିସର ମାନେ ମାନଙ୍କର, ବିଭାଗୀୟ ଅଧିକାରୀଙ୍କର ବା ଅଫିସର ମାନଙ୍କର ଅବହେଳା ଦାୟୀ ନା ସରକାରଙ୍କର କିଛି ମଧ୍ୟ ଭୂମିକା ଥିଲା ଯେ ପ୍ରଥମେ ସେମାନେ ତତ୍ପର ହୋଇଥାନ୍ତେ, କ'ଣ ନିଆଁକୁ ଆୟତ୍ତ କରିବା ପାଇଁ କିଛି ପଦକ୍ଷେପ ନେଇଥାନ୍ତେ, ସରକାର ନେଲେ ନାହିଁ? ନା, ମୁଁ ସରକାରଙ୍କୁ ସିଧା ସିଧି ଭାବରେ ଦୋଷ ଦେବିନି, କାରଣ ବିଭାଗୀୟ ଅଧିକାରୀ ଯାହା ଜଣେଇବେ ସେ ଅନୁସାରେ ସରକାର ଜାଣିବେ। ବିଭାଗୀୟ ଅଧିକାରୀ ହୁଏତ ଜଣେଇ ନାହାନ୍ତି, ଯଦି ଜଣେଇଥାନ୍ତି ସରକାର ଚୁପ୍ ହେଇକି ବସିଥାନ୍ତି ଜାଣିଲା ପରେ ବି, ଯେହେତୁ ଏଟା ଜଙ୍ଗଲ ଆଉ ପଶୁ ତାଙ୍କର ମୁହଁ ନାହିଁ, ତେଣୁ ଯଦି ସେ ପ୍ରକାର ଚିନ୍ତାଧାରାରେ ବସିଥାନ୍ତି ତାହେଲେ ସେଟା ସରକାରଙ୍କର ଘୋର, ମୁଁ ତାକୁ ବହୁତ ନିନ୍ଦା କରିବି, ଅତି ଉଚ୍ଚ ସ୍ୱରରେ ନିନ୍ଦା କରିବି।